ମୁଁ ଖସିକି ପଡ଼ୁଛି ହେଲା। ଆମ୍ବୁଲାନ୍ସଟା ଏପଟେ ଆସିବ, ସ୍ୱାସ୍ଥ୍ୟ କେନ୍ଦ୍ରଟା ଏପଟେ। କେଉଁ ଛଳା ଡ୍ରାଇଭରଟା ତା ଜୀବନଟା ବିକିବରେ ଭାଇ। ହାଙ୍କ ସରକାର ଅଛି, ପ୍ଲିଜ୍ ଏଇଟା ହାଲତ ବୁଝ। ହ୍ୟାଲୋ ହାଏ ନମସ୍କାର ଜୁହାର ଜୁହାର। ଦେଖନ୍ତୁ ଆମର ମାତ୍ର ଘଣ୍ଟାଟେ 2 ଘଣ୍ଟା ବର୍ଷିଲେ ନା ଗାଡ଼ି ଯାଇପାରେ ନା ଆମେ ଯାଇପାରୁ ହେଲା। ମୁଁ ସେଥିପାଇଁ ବହୁତ ଭିଡ଼ିଓ ଗୁଡ଼ାକ ମାନେ ସରକାରଙ୍କୁ ସମାଲୋଚନା କରିଛି, ସରକାରଙ୍କୁ ଗୁହାରି କରିଛି କେବଳ ଏଥିପାଇଁ ଆମକୁ ଖଣ୍ଡେ ଭଲ ରାସ୍ତାଟେ ଦିଅ ହେଲା। ଶିକ୍ଷା ତ ଦୂରର କଥା ହେଲାଣି ଆମ ପାଇଁ, ଖଣ୍ଡେ ରାସ୍ତାଟେ ଦେଲେ ଶିକ୍ଷା ଆପେ ଆପେ ଆସିବ ହେଲା। ସ୍କୁଲ କଲେଜ ଆମେ ଭଲରେ ଯାଇପାରିବୁ। କିଛି ଦେଖ ଏଇଟା ମାତ୍ର ଘଣ୍ଟାଟେ ବର୍ଷିଲା ହେଲା, ମାତ୍ର ଘଣ୍ଟାଟେ ବର୍ଷିଲା ଯେଉଁଟା ମାନେ ବିକଳିତ ଚିତ୍ର ହେଇଯାଇଛି। ଦେଖ ଏଇଟା ଆମର ବିଲ ଗୁଡ଼ାକ ସବୁ, ଏଠି ସେ ତଳି ଲଗା ହେଇଥିଲା, ଏଇଟା ସବୁ ଗଲା। ଏଠି ତଳି ଲଗା ହେଇଥିଲା, ସେଠି ତଳି ଲଗା ହେଇଥିଲା, ସବୁ ଏଗୁଡ଼ା ଗଲାଣି ହେଲା ଟୋଟାଲି। ଏପଟେ ଦେଖ ଏଇଟା କେଉଁ ଟାଇପ୍, ଏଠି କଲଭର୍ଟ କରିବା ଜାଗାରେ ଦେଖ ଏପଟ ପାଖାପାଖି 3-4ଟା ଗାଁ। ମୁଁ ତ ସଦାବେଳେ କହିଛି ଏଇଟା, ଏଗୁଡ଼ାକ ତୁମେ ଦେଖିବି ଥିବ ହେଲା। ତାପରେ ଦେଖ ଭାଇ କ'ଣ ବାହାରୁ ଯାଇପାରୁନ କି? ଯିବା ପାଇଁ ଚାହୁଁଛି ଯେ କିନ୍ତୁ ଯାଇପାରୁନି। ଆଉ କ'ଣ କରାଯିବ? କେତେ ଟାଇମ୍ ହେଲାଣି ଏଠି ଅଛୁ? ହେଲାଣି ପାଖାପାଖି ଅଧଘଣ୍ଟାରୁ ଅଧିକ ହେଇଯାଉଛି। ଏଇଟା ତ ବହୁତ ଗାତ ହେଇଥିଲା, ମାଟି ସବୁ ଧୋଇ ହେଇଗଲାଣି ନା। କରିପାରୁନି ନା, ସେଥିପାଇଁ ଏମିତି ଅପେକ୍ଷାରେ ଅଛି। ଓହୋ, କୁଆଡ଼େ ଯାଇଥିଲୁ ନା କ'ଣ? ମୁଁ ଯାଉଛି ଟିକେ ସେପଟେ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ଯାଉଛି। ଏପଟେ ନେଟୱାର୍କ ପ୍ରୋବ୍ଲେମ୍ ନା। ଏପଟେ ତ ନେଟୱାର୍କ ପ୍ରୋବ୍ଲେମ୍। ଓହୋ ହଁ ହଁ, ସେ ଭାଉଜ ପ୍ରେଗନେଣ୍ଟ ହେଇଛନ୍ତି ତ। ଭାଉ ତାଙ୍କର କହିବା କଥା, ତାଙ୍କର ମାନେ ସାହିରେ ଭାଉଜ ମାନେ ଇଏ ଅଛନ୍ତି ନା, ଡେଲିଭରି ହେଇଗଲାଣି ମାନେ ଡେଲିଭରି କେସ୍ଟା। କିନ୍ତୁ ଅପେକ୍ଷାରେ ଦେଖ ଏ ଟାଇମ୍ରେ ଦେଖ କିଏ ନୂଆ ଡ୍ରାଇଭର। ଆମ୍ବୁଲାନ୍ସ ତ ଛାଡ଼ ଦୂରର କଥା, ଦେଖ ଆମ୍ବୁଲାନ୍ସ ତ ଦୂରର କଥା ଆସିବନି। ସେଥିପାଇଁ ଆମେ ଖଟିଆରେ ବହୁଛୁ, ମାନେ ଦୁନିଆ ପ୍ରକାର ଆମର ମାନେ କ'ଣ ଅସୁବିଧା ହେଉଛି। ସେଥିପାଇଁ ମୁଁ ସରକାରଙ୍କୁ ସଦାବେଳେ ଇଏ ନିନ୍ଦା କରେ। ଦେଖ ଟିକେ ଇଏ ହେଲା ଏତେ ମାନେ ବର୍ଷା। ଏଠି କେଉଁଟା ନୂଆ ଅଟୋ ଡ୍ରାଇଭର ଆସିବ, ଏଠି ଯେଉଁ ଟାଇପ୍ ଇଏ ହୁଏ, ମାଟି ଧୋଇ ହେଇଯାଇଛି, ସ୍ଲିପ୍ ହୁଏ, ସେ ନିଜେ ଏପଟର ଡ୍ରାଇଭର ଆଗ ହିଁ ଡରିବ ହେଲା। ଆମ ପଟ ଡ୍ରାଇଭର ଆଗ ହିଁ ଡରିବ ଏଇଟା କ୍ରସ୍ କରିବାକୁ। ହଉ ଚାଲ ତଥାପି ଦେଖିବା କ'ଣ ହେଉଛି। ଯଦି ଟିକେ ଟାଇମ୍ ପରେ ୱେଟ୍ କରିବା ଭାଇ, କାରଣ କେଉଁଟେ ମାଟି ଧୋଇ ହେଇଯାଇଛି ଆମେ ବି ଜାଣିନୁ ଭଲରେ। ଏବେ ସେଠି ଆମର ଦେଖିଲେ ପୁରା ଇଏ ହେଇଥିଲା, ପାଣିଟା ଯାଉଥିଲା। ଦେଖ ଏଠି ବି ସେ ଟାଇପ୍ ହେଲା, ମାନେ ମାଟି ଧୋଇ ହେଇଯାଇଛି। ଆମେ ଇଏ କଲୁ, ଏଇଟା ତ ଫୁଲ ମାଟି ରାସ୍ତା ହିଁ। ଏଇଟା କେବେ ଆମ ଜେଜେବାପା ଅମଳରୁ ସେ ତାଙ୍କ ଅଣ ଜେଜେବାପା। ହଉ ଭାଇ ଯାଉଛ? ହଉ ଯାଅ। ନାରେ ଧନ୍ୟବାଦ କ'ଣ, ଆରେ ସରକାର ତ ଆମର ଚାହୁଁନି ଆଉ ଇଏ କ'ଣ। ହଉ କଲ୍ ଫଲ୍ କରିକି ଦେଖ ସଦାବେଳେ ଦେଖ ଭାଇ ପୁରା ମାଟି ଧୋଇ ହେଇଯାଇଛି। ମାନେ ମୁଁ ଫୋନ୍ କରିକି ହଉ ତମେ ଯାଇକି ଆସ, ମୁଁ ଇଏ କରୁଛି। ଆଉ ମୁଁ ବି ପଳଉଛି ଭାଇ ସେପଟେ। ଦେଖିବ ସେପଟେ ଆଉ ବିଚିତ୍ର ସେ ସାହିରେ ହେଲା, ବିଚିତ୍ର କଥା ସେ ସାହି, ବିଚିତ୍ର କଥା ଗୁଡ଼ାକ ଆମେ ଏବେ ସେ ଭାଇଟା ଗଲେ ମୁଁ ଏବେ ପଳେଇବା, ଆମେ ପଳେଇବା ଏବେ। ଦେଖ ମାନେ ଟିକେ ବର୍ଷା ହେଲା ଆମର ଏଠି କେଉଁ ଟାଇପ୍ରେ ଆମେ ଗାଡ଼ି ନେଉଥିବୁ ତୁମେ ଭାବ ହେଲା। ବର୍ଷା ଦିନେ ଖାସ୍ କରି ଏଇଟା ତ ଅଦିନିଆ ବର୍ଷାରେ ଏ ମାନେ ଆମର ସମସ୍ୟା। ଆଉ ଯଦି ଲଗାଣ ବର୍ଷା ହେଲା, କିଛି ଲଘୁଚାପ ହେଲା କହିଲେ ଆମର କେଉଁଟା ବି ଇଏ ହେଉଥିବ ତୁମେ ନିଜେ ବୁଝିପାରୁଥିବ। ଆଉ ମୁଁ ସଦାବେଳେ ସରକାରଙ୍କୁ ସମାଲୋଚନା କରେ, ସେତେବେଳେ ତୁମେ କହୁଥିବ କାହିଁ ଦେଖାଯାଉନି ତ। ଏଇଟା ଦେଖାଗଲା ଆଜି ପୁରା ହେଲା। ସେଇଟା ଦେଖ ସବୁ ଧୋଇ ହେଇଗଲା ସବୁ। ଟିକେ ସେଇଟା କଥା ଛାଡ଼, ସେ ବିଲର କଥା ଛାଡ଼, ଆଉ କିଛି ନାହିଁ। ଆମେ ନିଜ ଟଙ୍କାରେ ଇଏ କରୁଛୁ, କିନ୍ତୁ ଆମେ ଭଲ ରାସ୍ତାଟେ ଦେବେ। ସେ ଭାଇ ଗଲେ, ସେ ତାଙ୍କର ସାହିର ଡେଲିଭରି କେସ୍ ହେଇଛି। ଏବେ ଯେଉଁ ଟାଇପ୍ ସେଇଟା କେଉଁ ପଟେ ରାସ୍ତା ଯିବ, ମାନେ କେଉଁ ପଟେ ଆମ୍ବୁଲାନ୍ସଟା ଯିବ, ମୁଁ ଏବେ ଦେଖେଇବି ହେଲା। ଟିକେ ପରେ ମୁଁ ଦେଖେଇବି ସେ ରାସ୍ତାରେ କେଉଁ ପଟେ। ହଁ ଏଠି ତ ପହଞ୍ଚିଲେ ସେ ଭାଇ କଲ୍ କରି ଗଲେ ଆମ୍ବୁଲାନ୍ସଟା କେଉଁ ପଟେ ଆସିବ ତ ମୁଁ ଦେଖାଉଛି ହେଲା। ଦେଖାଉଛି ଏପଟେ ଦେଖ ଆମର ସେପଟେ, ସେଠି ଘରୁ ଆମର କ'ଣ ଦୌଡ଼ି ଦେଇକି ଆମକୁ ସେଠି ଟାଣିଲା ସେ ଭାଇ ହେଲା। ଆଉ ପାଣି ବଢ଼ିଲାଣି ସେଠି ଟାଣିଲା। ଆମ୍ବୁଲାନ୍ସଟା ଏପଟୁ ଆସିବ ହେଲା। ଦେଖ ଆମ୍ବୁଲାନ୍ସଟା ଏପଟୁ ଆସିବ କେଉଁ ଟାଇପ୍ ଦେଖ, କିଛି ଦେଖା ବି ଯିବନି, ମାନେ ତା ତଳକୁ ପୁରା ଖତରନାକ ରାସ୍ତା ହେଲା।
ମୁଁ ଖସିକି ପଡ଼ୁଛି ହେଲା ଏପଟୁ ମାନେ କ'ଣ ଆମ୍ବୁଲାନ୍ସଟା ଏପଟୁ ଆସିବ ସ୍ୱାସ୍ଥ୍ୟ କେନ୍ଦ୍ରଟା ଏପଟେ ପାଙ୍ଗା କହିକି ଅଛି ହେଲା ସ୍ୱାସ୍ଥ୍ୟ କେନ୍ଦ୍ର ପାଙ୍ଗାରେ ଉପର ପାଙ୍ଗା ସାହି ହେଲା ସେଠି ଏଠୁ ପାଖାପାଖି 4 କିଲୋମିଟର ହେଲା ଦେଖନ୍ତୁ ମାନେ ଡର ଲାଗୁଛି ରେ ଭାଇ କେତେବେଳେ ଖସିକି ମୋର ଫୋନ୍ଟା ପଡ଼ିବ ହେଲା ଫୁଲ୍ ଡର ଲାଗୁଛି ଯେଉଁଟା ହଁ ତ ହେଲା ପୁରା ପାଣି ଅଲଗା ପ୍ରକାର ପାଣି ହେଲା ଦେଖ ଦେଖ ଏପଟେ ଆମ୍ବୁଲାନ୍ସଟା ଆସିବ ଏପଟେ ହେଲା ସେଇଟା ତ ତମେ ଦେଖିଲ ଏପଟେ ଆମ୍ବୁଲାନ୍ସଟା ଆସିବ କେଉଁ ଛଳା ଡ୍ରାଇଭରଟା ତା ଜୀବନଟା ବିକିବରେ ଭାଇ ଏଠି ଯେଉଁ ଟାଇପ୍ ସ୍ଲିପ୍ ହେଉଛି ସାମାନ୍ୟ ଚାଲିକି ଗଲାବେଳକୁ ଏତେ କ'ଣ ମୋର ଜଙ୍ଗଲିଆ ପିଲା ହେଇକି ମୋତେ ମୋର ହାଲତ ଟାଇଟ୍ ହେଇଯାଉଛି ଯଦି ମନେ କର ଦେଖ ଏ ଟାଇପ୍ ରାସ୍ତା ହେଲା ସେ ଆମ୍ବୁଲାନ୍ସଟା କେଉଁ ପଟେ ଆସିବ ଏଇଟା ହେଉଛି ସେ ରାସ୍ତା ହେଲା ଏଠୁ ଆମର ପାଙ୍ଗା ଉପର ସାହିରେ ସେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି 4 କିଲୋମିଟର ଦୂର ହେଲା ସେ ଭାଇଙ୍କର ସାହି ସେପଟେ ମୁଁ କହୁଥିଲି ସେପଟକୁ ହେବ ସେପଟେ ଆସିଥିଲେ ଏମିତି ଏପଟେ ଆସିବ କିନ୍ତୁ ଏପଟେ ନେଟୱାର୍କ ଟୋଟାଲ୍ ନାହିଁ ସେଥିପାଇଁ ସେ କଲ୍ କରିବାକୁ ଗଲେ ସେପଟେ ହେଲା କଲ୍ କରିବାକୁ ଗଲେ ଦେଖ ବିଚିତ୍ର ଏଇଟା ଜଷ୍ଟ ଟିକେ ମାତ୍ର ଘଣ୍ଟେ 2 ଘଣ୍ଟା ମାନେ କ'ଣ କି ବର୍ଷା ହେଲା ଏ ଟାଇପ୍ ଆଉ ପାଣି ହେଇଥିଲାଣି ଆମେ ୱେଟ୍ କରି ଏଇଟା ଭିଡ଼ିଓ କ'ଣ ଏକା ଟାଇମ୍ରେ ସୁଟ୍ କରିନି ହେଲା ବହୁତ ୱେଟ୍ କରି ମାନେ ସେ ଘରେ ଟିକେ ୱେଟ୍ କଲି ସେ ମାନେ ସେ ନାଳଟାକୁ ଡେଇଁଲା ପରେ ଟିକେ ୱେଟ୍ କଲି ସେ ଟିକେ ସେ ଭାଇ ଯାହା କିଛି ବେଶୀ ଟାଇମ୍ ସେଠି ଥିଲ ଚା ହେଲେ କରିଦେଲେ ଗରମ ଝିଅକୁ କରିକି ଏବେ ନା ଟିକେ ଦେଖେଇଯିବି ସେ କହିଲେ ନା ୟୁଟ୍ୟୁବ୍ରେ ତୋର ଚାଲିଛି ଟିକେ ଭିଡ଼ିଓ କରିଦେ ଟିକେ ଦେଖିବା କହିଲେ ଏଇଟା ଦେଖ ଏ ଟାଇପ୍ରେ କେଉଁ ସରକାର ମୋହନ ସରକାର ମୁଁ ଡାଇରେକ୍ଟ କହିବି ମୋହନ ମାଝୀ ସରକାର ଯାହାଙ୍କ ସରକାର ଅଛି ପ୍ଲିଜ୍ ଏଇଟା ହାଲତ ବୁଝ ଏଇଟା ସାମାନ୍ୟ ନାଳଟେ ହେଲା କଲଭର୍ଟଟା ବି ନାଳ କ'ଣ ଟିକେ ଜଷ୍ଟ କଲଭର୍ଟ କରିଦେଲେ ଆରାମରେ ଯିବ ପୁରା କଲଭର୍ଟ କଲେ ଦେଖ ପୁରା ରାସ୍ତାଟା ହେଲା ମୁଁ କହୁନଥିଲି କି ସେପଟେ ମାନେ ସେପଟ ସାହିର ସେ ଆମ୍ବୁଲାନ୍ସ କଲ୍ କରୁଛି ଏଇଟା ଗୋଟେ ମାତ୍ର ରାସ୍ତା ମାନେ କେଉଁ ଟାଇପ୍ ଆଉ ଅଛି ସେଇଟା ତ ଆଉ ବିଚିତ୍ର ରାସ୍ତା ଦେଖ ସେପଟେ ଜୁମ୍ କରିଦେଉଛି ତୁମକୁ ରାସ୍ତାଟା କେଉଁ ଟାଇପ୍ ହେଲା ମନେକର ସେ ଆସିବ ଏଇଟା ଦେଖ ଏଠି ବି ପାଣି ଇଏ ହେଉଛି ଏଇଟା ଯେଉଁ ଟାଇପ୍ ସ୍ଲିପ୍ ହୁଏ ସାମାନ୍ୟ ବାଇକ୍ଟା ନେଲେ ଯେଉଁ ଟାଇପ୍ ସ୍ଲିପ୍ ହୁଏ ତୁମେ ଜାଣିଛ ପୁରା ମାନେ ଜଳପ୍ରପାତ ଟାଇପ୍ ଦେଖାଯିବ ତୁମକୁ ହେଲା ଯେଉଁମାନେ ସହରିଆ ଗୁଡ଼ାକ ତୁମେ ଏସିରେ ବସିକି ଦେଖୁଥିବ ତାଙ୍କୁ ପୁରା ଏଇଟା ଦେଖାଯିବ ହେଲା ଏ ଟାଇପ୍ରେ ଆମେ ରହୁଛୁ ସେଥିପାଇଁ ଆମେ ସରକାରଙ୍କୁ ମୁଁ ସେଥିପାଇଁ ହିଁ ଗାଳି କରେ ସେଥିପାଇଁ ହିଁ ସରକାର ମାନେ କ'ଣ କହିବି ସେ ଆଉ ଗଦି ମିଡ଼ିଆରେ ତ କଥା ଛାଡ଼ ଏଗୁଡ଼ା କିଛି ଦେଖେଇବନି ହେଲା ଏଗୁଡ଼ା କିଛି ଦେଖେଇବନି ଏଠି ଆମେ ଖଟିଆ ବହିବୁନି ତ କିଏ ଦେଖ ଏଠି ଯଦି ମନେ କରିବେ ଆମ୍ବୁଲାନ୍ସ ଆସିଲା ସେ ଭାଇ ଯେଉଁ କଲ୍ କରିଥିଲେ ଆମ୍ବୁଲାନ୍ସ ଆସିଲେ କ'ଣ କରିବୁ ଆମେ ସେଠି ବହିବୁ ସେ ତ ଯିବନି କି କେଉଁ ଅଟୋ ଫଟୋ ଡାକିଲେ ବି ଏଠି କିଏ ଯିବ ଭାଇ ଏଠି କିଏ ଯିବ ଏଠି ଏ ଯେଉଁ ଟାଇପ୍ ଇଏ ହେଇଛି ଏଇଟା ପାଣି ଶୁଖିଲା ପରେ ହିଁ ନିଆଯାଏ ପୁରା ଗାଡ଼ି ଆମେ ନିତିଦିନ ଆମେ ଚଲାଉଛୁ ଆମେ ଜାଣିଛୁ ହେଲା ଏଇଟା ନାଳ ନୁହଁରେ ଭାଇ ଏଇଟା ଜଷ୍ଟ ଇଏ ନାଳ ନର୍ଦ୍ଦମା ଆରେ ଏଇଟା ବିଲ ଗୁଡ଼ାକ ହେଲା ଏଇଟା ବିଲରେ ଏତେ ପାଣି ଗୁଡ଼ାକ ଯାଏ ଏଠି ଯଦି ଏଇଟା ରାସ୍ତା ଏଇଟା ବିଲ ଗୁଡ଼ାକ ଏପଟେ ଏଇଟା ବିଲ ଗୁଡ଼ାକ ଦେଖ ଏଇଟା ବିଲ ଗୁଡ଼ାକ ଏଇଟା ରାସ୍ତା ଆମର ବୋଲେ କହିବାକୁ ମୋତେ ଭଲ ଲାଗେ ପୁରା ଏତେ କଦର୍ଯ୍ୟ ରାସ୍ତା ଯେ ମାନେ ସେ ଦେଖିବୁ ଆଉ କ'ଣ କରିବା ଯଦି ମନେକର ଆମ୍ବୁଲାନ୍ସ ଆସିବନି ମନା କରିଦେବ ମୁଁ ଜାଣିଛି ହେଲା ମନେକର ଧର ଯେ ଆମ୍ବୁଲାନ୍ସ ଆସିଲା ତ ବହୁତ ଭଲ କଥା ସେଇଠିକୁ ଆମେ ବହିବୁ ଆଉ ସେଇଠିକୁ ଖଟିଆରେ ବହିବୁ କି ଯାହା ବି ଆଉ କ'ଣ କରିବୁ ଆମେ ଅଛୁ ଯେହେତୁ ବହିବାକୁ ପଡ଼ିବ ଏଇଟା ଦେଖ ପୁରା ଏଠି ମାନେ ଧାନର ଯେଉଁ ତଳି ଗୁଡ଼ାକ ଲଗେଇଥିଲା ଏଠି ସବୁ ନିପାତ ଯଦି ଆମର କ'ଣ ହେଇଛି କି ସେପଟେ ଆଗରେ ଗୋଟେ ଦେଇଥିଲେ କ'ଣ ପାଣି ଡ୍ୟାମ୍ ସିଷ୍ଟମ୍ ଗୋଟେ ଦିଅନ୍ତିନି କି
ସେଇଟା ଦେଇଥିଲେ କିନ୍ତୁ କେଉଁ କାହାକୁ ଦେଇଥିଲେ କ'ଣ ଦେଇଥିଲେ ସେଇଟା ଆମକୁ ଜଣା ନାହିଁ ଟୋଟାଲି ସେ ଆମର ଏପଟେ କେଉଁ ଯୋଜନା ହେଲେ ବି ଧୂଳିସାତ ଟଙ୍କାକୁ ଧୂଳିସାତ କରିବାକୁ ବହୁତ ଅଛନ୍ତି ସେ ଆଉ ସେ ପଲିଟିକ୍ସ ମୁଁ ପଶିବାକୁ ଚାହୁଁନି ସିରିୟସ୍ ମାତ୍ର ତୁମେ ଦେଖ ରହିଲେ ମୋ ମୁଣ୍ଡଟା ଇଏ ହେଇଗଲାଣି ଭାଇ ତୁମେ ଦେଖ ଏଇଟା ହେଲା ଏଇଟା ରାସ୍ତାରେ ଆମେ ଯାଉଛୁ ଏ ରାସ୍ତାରେ ହେଲା ଏ ରାସ୍ତାରେ ଆମର ନୀତିଦିନିଆ ଯିବା ଆସିବା ଏପଟେ ହେଲା ଯାହା କିଛି ଆମର ତ ସାମ୍ବାଦିକ ଗୁଡ଼ାକ ଆସୁନାହାନ୍ତି ଆମର ସୋସିଆଲ ମିଡ଼ିଆ ହିଁ ଯାହା କିଛି ଆମର ମାଧ୍ୟମ ସାଜିଛି ଆମର ସମସ୍ୟାକୁ ଲୋକଲୋଚନକୁ ଆଣିବାକୁ ଆଉ କ'ଣ କରିବୁ ଆମେ ଏଇଟା ଦେଖ ଆମେ ସେ ୱେଟ୍ କରୁଛୁ ସେ ଭାଇ ମୋତେ ଡାକୁଛି ଟିକେ ଆସ କହିକି ସେପଟେ ଜଣେ ଭାଇ ଠିଆ ହେଇଛି ତୁମେ ଦେଖାଯାଉନଥିବ ସେ ଠିଆ ହେଇଛି ମୁଁ ପଳାଉଛି ଆଉ ହଉ ରହିଲି ତୁମେ ତୁମ ଡିସିଜନ୍ ଟିକେ ମତାମତ ଦିଅ